ଗୁଗୁଲରୁ ସର୍ଚ୍ଚ କରି ଦେଇଦେଲେ ଇଞ୍ଜେକ୍ସନ୍ ଆଉ ମା କୋଳରେ ହିଁ ଛାଡ଼ିଗଲା ପିଲାର ପ୍ରାଣ। କ'ଣ ହୋଇଗଲା ଏସବୁ? ନିମିଷକେ ଖାଲି ହୋଇଗଲା ମାଟିର କୋଳ। ଆଉ ତାପରେ ମା ଛାତି ଫଟାଇ ମୁଣ୍ଡ ଗଡ଼େଇ କାନ୍ଦୁଛି ଆଉ କାନ୍ଦୁଛି। ମୋ ସୁନା ବେଟା, ମୋ ରାଜା ବେଟା, ଉଠି ଯାରେ, ମୋ ପୁଅଟା ପା। ଘରେ ତ ଆଖି ଖୋଲିଦେ, ଉଠ ଉଠ ରେ ସୁନା, ତୋ ବିନା କେମିତି ବଞ୍ଚିବି ବେଟା। ମାଟି ଅଚେତ ହେଉଛି, ପୁଣି କାନ୍ଦୁଛି। ଡାକ୍ତର ଜଣକ ଯାହା କରିଲେ ଆପଣ ଶୁଣିଲେ ବି ଧୈର୍ଯ୍ୟ ହରାଇ ବସିବେ। ଆଉ ସେ ତ ଜନ୍ମ କଲା ମା। ଛୁଆର ମୁହଁ ଦେଖି ଆମ ଆଖିରେ ବି ଲୁହ ଆସିଗଲା। ଆମେ କିନ୍ତୁ ଆପଣଙ୍କୁ ତାର ଚେହେରା ଦେଖାଇ ପାରିବୁ ନାହୁଁ। କିନ୍ତୁ ବିଶ୍ୱାସ କରନ୍ତୁ, ପିଲାଟିକୁ ଦେଖିଲେ ଆପଣ କୋହ ସମ୍ଭାଳି ପାରିନଥାନ୍ତେ। କି ସୁନ୍ଦର ଚେହେରା ତାର। 6 ମାସ ତଳେ ପୁଅଟେ ହୋଇଛି ବୋଲି ପରିବାରରେ ଖୁସି କହିଲେ ନ ସରେ। ତା ଗୁଲୁଗୁଲିଆ ହସରେ ବାନ୍ଧି ହୋଇଯାଇଥିଲା ମାଟିର ଜୀବନ। ହେଲେ ଏବେ ନିସ୍ତେଜ ହୋଇପଡ଼ିଛି ମାର ଏଇ ଧନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ହସ୍ପିଟାଲ ପରିସର। ଯିଏ ଦେଖୁଛି ଛାତି ଧରି ମୁଣ୍ଡରେ ହାତ ଦେଇ ଆବାକ୍ ରହିଯାଉଛି। ଡାକ୍ତର ଜଣକ ଏ କ'ଣ କଲେ ଭାବି ସମସ୍ତେ ସ୍ତବ୍ଧ। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା ଜାଣିଲେ ଆପଣ ବି ହଠାତ୍ ହାଁ କରିଯିବେ। ରାଗରେ ଲାଲ ହୋଇଯିବେ ଆପଣ। ନିଶ୍ୱାସ ଉଠିଯିବ ଏଭଳି ଡାକ୍ତରଙ୍କ ଉପରୁ। ଯାହାକୁ ଚଳନ୍ତି ଭଗବାନ ଭାବୁଛନ୍ତି, ଅସଲରେ ସେ ଗୋଟେ ଶୈତାନ। ନବରଙ୍ଗପୁର ଜିଲ୍ଲା ଡାବଗାଁ ମେଡିକାଲର ଏ ଦୃଶ୍ୟ ଆପଣଙ୍କୁ ବାରମ୍ବାର ଭାବିବାକୁ ବାଧ୍ୟ କରିବ। ବିଚଳିତ ହୋଇ ଉଠିବେ ଆପଣ। ପିଲାକୁ ଡାକ୍ତରଙ୍କୁ ଦେଖାଇବାକୁ ଆଣିଥିଲେ ମା, ହେଲେ 6 ମାସର ଶିଶୁକୁ ଗୁଗୁଲରେ ସର୍ଚ୍ଚ କରି ଇଞ୍ଜେକ୍ସନ ଦେଇଦେଲେ ଡାକ୍ତର। ଆଉ ସରିଗଲା ସବୁକିଛି। ଡାବଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରଙ୍କର ଅନଲାଇନ୍ ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ନୀଳାବତୀଗୁଡ଼ା ଗାଁର ପ୍ରଶାନ୍ତ ବିଶୋଇ ଓ ପତ୍ନୀ ଅମୃତା ବିଶୋଇ 6 ମାସ ତଳେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଜନ୍ମ ହେବା ପରେ ଅମୃତା ନିଜ ପୁଅ ଶ୍ରୀୟଂଶ ବିଶୋଇକୁ ନେଇ ନିଜ ବାପାଙ୍କ ଘରେ 6 ମାସ ହେଲା ରହୁଥିଲେ। ପୁଅଟିଏ ହୋଇଥିବାରୁ ସମସ୍ତେ ବହୁତ ଖୁସି ଥିଲେ। ତା ଖିଲି ଖିଲି ହସରେ ଯେମିତି ଉଠୁଥିଲା ପଡ଼ୁଥିଲା ପୁରା ଘର। 4 ଦିନ ତଳେ ମାନେ ମାର୍ଚ୍ଚ 30 ତାରିଖରେ ପୁଅର ଦେହ ଅସୁସ୍ଥ ହେବାରୁ ପୁଅକୁ ଡାବଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଅମୃତା। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସନଲଭ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିଥିଲେ
ତାଙ୍କ ଫୋନରେ ଗୁଗୁଲରେ ସର୍ଚ୍ଚ କରି ଇଞ୍ଜେକ୍ସନ ଲେଖିଥିଲେ। ଏହା ପରେ ଡ୍ୟୁଟିରେ ଥିବା ନର୍ସଙ୍କୁ ଶିଶୁକୁ ଇଞ୍ଜେକ୍ସନ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ମାନି ନିଅନ୍ତୁ ଶିଶୁର ଜୀବନ ନେବା ପାଇଁ ଯେମିତି ବ୍ୟବସ୍ଥା କରୁଥିଲେ ଡାକ୍ତର ଆଉ ନର୍ସ, କିନ୍ତୁ ଜଣା ନଥିଲା ବିଚାରୀ ମାକୁ। ଡାକ୍ତର କହିଲେ ଆଉ ନର୍ସ ଇଞ୍ଜେକ୍ସନ ଫୋଡ଼ିଦେଲେ ଶିଶୁକୁ। କେହି ଭାବି ବି ନଥିଲେ ଯେ ଏ ଛୁଞ୍ଚି ପୁଅର ଜୀବନ ନେଇଯିବ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ହିଁ ଶିଶୁଟିର ଜୀବନ ଚାଲିଗଲା। ପୁଅକୁ କେବଳ କାଶ ହେଉଥିଲା, ତେଣୁ ଡାକ୍ତରଙ୍କ ପାଖକୁ ଆସିଥିଲେ ମା ପୁଅକୁ ନେଇ। ହଠାତ୍ କେମିତି ଚୁପ୍ ହୋଇଗଲା ପୁଅ ଭାବି ଭାବି ପାଗେଳିଙ୍କ ଭଳି ହେଉଛନ୍ତି ଅମୃତା। ବାପାଙ୍କୁ ବି ବିଶ୍ୱାସ ହେଉନି ଯେ ତାଙ୍କ ପୁଅ ଆଉ ନାହିଁ। କୋଳରେ ଧରି ବାୟାଙ୍କ ଭଳି ଏପଟ ସେପଟ ଧାଉଁଛନ୍ତି, କାଳେ ଉଠିଯିବ କି। ସବୁଠୁ ଆଶ୍ଚର୍ଯ୍ୟ କଥା, ଶିଶୁଟି ମରିଯିବା ପରେ ଡାକ୍ତର ସନଲଭ ପଟ୍ଟନାୟକ ସେଠାରୁ କେଉଁଆଡ଼େ ଲୁଚି ଚାଲି ଯାଇଛନ୍ତି। ଆମ ରିପୋର୍ଟର ଫାଲ୍ଗୁନୀ ପାତ୍ର ଡାକ୍ତରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ। ବଦମାସ ଡାକ୍ତର ସନଲଭ ପଟ୍ଟନାୟକ ମୁହଁ ଖୋଲିଲେ ନାହିଁ। ଯେତିକି ଧୈର୍ଯ୍ୟହରା ହେଉଥିଲେ ପିଲାଟିର ବାପା ମା, ସେତିକି ବ୍ୟସ୍ତ ଥିଲେ ଆମ ରିପୋର୍ଟର ଫାଲ୍ଗୁନୀ। ବାରମ୍ବାର ଚାହୁଁଥିଲେ ଯୋଗାଯୋଗ କରିବା ପାଇଁ ଡାକ୍ତରଙ୍କ ସହ, ହେଲେ ତାଙ୍କର ଧରାଛୁଆଁ ମିଳିଲା ନାହିଁ। ଏବେ ବି ଲୁଚିଛନ୍ତି ଡାକ୍ତର, ତେଣୁ ଆମେ ତ ନିଶ୍ଚୟ ପ୍ରଶ୍ନ ଉଠାଇବୁ, ନିଶ୍ଚୟ ପଚାରିବୁ କିଛି ପ୍ରଶ୍ନ। ଚୋରଙ୍କ ଭଳି ଡାକ୍ତର ସନଲଭ ପଟ୍ଟନାୟକ ଲୁଚୁଛନ୍ତି କାହିଁକି? ଡାକ୍ତର କାହିଁକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆସୁନାହାନ୍ତି? ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ଆସୁଥିବା ରୋଗୀଙ୍କ ଦାୟିତ୍ୱ କିଏ ନେଉଛି? ନର୍ସ କ'ଣ କେବଳ ଡାକ୍ତରଙ୍କର ଅନ୍ଧ ଭକ୍ତ, ନା ନିଜର ବି କିଛି ଜ୍ଞାନ ଅଛି? କାହିଁକି ନର୍ସ କହିଲେ ନାହିଁ ଏ ଇଞ୍ଜେକ୍ସନ ଲଗାଯିବ ନାହିଁ? ୟା ପୂର୍ବରୁ କେତେ ଥର ଗୁଗୁଲ ସର୍ଚ୍ଚ କରି ଇଞ୍ଜେକ୍ସନ ଦେଇଛନ୍ତି ଡାକ୍ତର, ଆଉ କେତେ ଜଣଙ୍କ ଜୀବନ ନେଲେଣି ଡାକ୍ତର ସନଲଭ ପଟ୍ଟନାୟକ ଓ ନର୍ସ। ଭୁଲ ଇଞ୍ଜେକ୍ସନ ଦେଉଛନ୍ତି ମାନେ ସତରେ ଆପଣ ଡାକ୍ତର ତ? ଲୋକେ ଜାଣିବାକୁ ଚାହୁଁଛନ୍ତି। ଏଭଳି ଡାକ୍ତରଙ୍କୁ କିଭଳି ଶାସ୍ତି ମିଳିବା ଦରକାର? ଡାକ୍ତର ସନଲଭ ପଟ୍ଟନାୟକ ଶିଶୁର ମା ବାପାଙ୍କୁ ଫେରାଇ ପାରିବେ କି ପୁଅକୁ? ନିଜେ ସାମ୍ନାକୁ ଆସି କେବେ କହିବେ ସନଲଭ ପଟ୍ଟନାୟକ ସେ ଜଣେ ଅଯୋଗ୍ୟ ଡାକ୍ତର? ନିଜେ ନିଜକୁ ଶିଶୁର ମୃତ୍ୟୁ ପାଇଁ ଦାୟୀ କରିବେ କି ଡାକ୍ତର ସନଲଭ ପଟ୍ଟନାୟକ? ଦର୍ଶକ ବନ୍ଧୁ, ଏବେ ଆପଣ ହିଁ କୁହନ୍ତୁ, ଘଟଣା ପରେ ଡାକ୍ତର ଲୁଚୁଛନ୍ତି ମାନେ ତାର କାରଣ କ'ଣ ହୋଇଥାଇପାରେ? ଏଭଳି ଡାକ୍ତରଙ୍କୁ କ'ଣ ଶାସ୍ତି ମିଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ